ସମସ୍ତେ ଜାଣିଛନ୍ତି ଅନେକ ଦିନ ଧରିକିରି ଯୋଉ ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମରେ ଯୋଉଭଳି ଭାବରେ ଚର୍ଚ୍ଚା ଚାଲିଛି ଗୋଟେ ଗୋମାଂସ ଭକ୍ଷଣକାରୀ ଦ୍ୱାରା ଶ୍ରୀମନ୍ଦିରକୁ ପ୍ରବେଶ କରାଇବା ଏବଂ ସେ ଗୋମାଂସ ଭକ୍ଷଣକାରୀ ଦ୍ୱାରା ମହାପ୍ରସାଦର ପ୍ରଚାର ପ୍ରସାର କରାଇବା ଭଳି ପାପ ଏ ସରକାରର ଜଣେ ପ୍ରତିନିଧି ସରକାରୀ ଦଳର ଜଣେ ପ୍ରତିନିଧି କରିଛନ୍ତି। ଆଜି ପର୍ଯ୍ୟନ୍ତ ଏ ବିଷୟକୁ ସେ କ୍ଷମା ମାଗୁନାହାନ୍ତି ଏବଂ ବାରମ୍ବାର ଆଜି ସରକାରୀ ଦଳ ଏବଂ ସରକାର ତାଙ୍କୁ ଲୁଚାଇବା ପାଇଁ ପ୍ରୟାସ କରୁଛନ୍ତି। ତାର ପ୍ରତିବାଦରେ ଆଜି ଜଗନ୍ନାଥ ପ୍ରେମୀ ଯେଉଁମାନେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ କଷ୍ଟ ହେଇଛି ସେ ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଏ ପ୍ରକାର ବିକ୍ଷୋଭ କରାଯାଉଛି ଯେ ଯେଉଁମାନେ ଏ ପ୍ରକାର ପାପ କାମ କରିଛନ୍ତି, ଯେଉଁମାନେ ପାପ କରିଛନ୍ତି ଜଗନ୍ନାଥ ମନ୍ଦିରରେ ଗୋମାଂସ ଭକ୍ଷଣକାରୀକୁ ଭିତରେ ପଶିବାର ସୁଯୋଗ ଦେଇଛନ୍ତି ଏବଂ ଗୋମାଂସ ଭକ୍ଷଣକାରୀ ଦ୍ୱାରା ଯେଉଁମାନେ ମହାପ୍ରସାଦର ପ୍ରଚାର ପ୍ରସାର କରିବାର ଅପଚେଷ୍ଟା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯିଏ କାମ କରିଛି ଯିଏ ପାପ କରିଛନ୍ତି ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଓଡ଼ିଶାରେ ଆସି ଜଗନ୍ନାଥଙ୍କ ସମ୍ମୁଖରେ ମାନେ କ୍ଷମା ପ୍ରାର୍ଥନା କରିବା ଦରକାର ଯେ ଆମ ଦ୍ୱାରା ଭୁଲ ହେଇଯାଇଛି। ଆଜି ମତେ ବହୁତ ବାଧିଛି, ମତେ ଏକୁଟିଆ ନୁହଁ, ଆଜି କୋଟି କୋଟି ଓଡ଼ିଆ ସାରା ଓଡ଼ିଶା ଆଉ ସାରା ଭାରତରେ ଯେଉଁମାନେ ଆମେ ଅଛୁ ଆମକୁ ବାଧିଛି, ସାରା ବିଶ୍ୱରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଚାର ପ୍ରସାର ଜଗନ୍ନାଥଙ୍କର ଆବଶ୍ୟକତା ନାହିଁ, ଏଇଟା ମୋର ଆସ୍ଥା ଆଉ ବିଶ୍ୱାସ। ଜଗନ୍ନାଥ ସବୁଆଡ଼େ ଅଛନ୍ତି ଏଇଟା ମୋର ଆସ୍ଥା, ଜଗନ୍ନାଥ ଏଇ ଜାଗାରେ ଅଛନ୍ତି ଏଇଟା ମୋର ବିଶ୍ୱାସ। ମୋ ବିଶ୍ୱାସ ଉପରେ କେହି କୁଠାରଘାତ କରିପାରିବେ ନାହିଁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ, ତାକୁ ମହାପ୍ରସାଦ କୁହାଯାଏ, ତାର କ'ଣ ପ୍ରଚାର ପ୍ରସାର ଆରମ୍ଭ ହେବ? ପୁଣି ପ୍ରଚାର ପ୍ରସାର କରିବେ ଜଣେ ଗୋମାଂସ ଭକ୍ଷଣକାରୀ କାମିଆ ଜାନି ଏବଂ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଯିବ ଏବଂ ତା ବିରୁଦ୍ଧରେ ଯେତେବେଳେ ଜଗନ୍ନାଥ ପ୍ରେମୀମାନେ କିଛି କହିବେ, ତା ସପୋର୍ଟରେ ଯେତେବେଳେ ବହୁତ ଲୋକ ବାହାରିବେ ଏବଂ ବିପକ୍ଷରେ କୋଟି କୋଟି ଲୋକ ବାହାରିବେ ଏବଂ କୋଟି କୋଟି ଲୋକଙ୍କର ଆସ୍ଥାକୁ କୁଠାରଘାତ କରି କେହି କ୍ଷମା ବି ମାଗିବେନି। ଏବଂ ଆମେମାନେ ଏଠି ଯେତେ ଜଣ ଅଛେ, ଆମମାନେ ସନାତନ ଧର୍ମୀ, ହିନ୍ଦୁ ଧର୍ମୀ, ଜଗନ୍ନାଥ ପ୍ରେମୀ, ଏବଂ ଆମମାନଙ୍କ ମନରେ ଆମମାନଙ୍କ ହୃଦୟରେ ଯେଉଁ କୁଠାରଘାତ ହେଇଛି ତାର ଉଚିତ ଜବାବ ଆମେ ଚାହୁଁଛୁ। ଆମେ କ୍ଷମା ତାଙ୍କଠୁ ଚାହୁଁଛୁ ଏବଂ ଯେଉଁ ୟୁଟ୍ୟୁବର ସେ ନିଜକୁ ସାରା ଭାରତରେ କ'ଣ କହୁଛନ୍ତି ମ୍ୟାଡମ୍, ସରକାରଙ୍କଠୁ କ୍ଷମା ଚାହୁଁଛୁ, କାମିଆ ଜାନିଙ୍କଠୁ କ୍ଷମା ଚାହୁଁଛୁ, ତାଙ୍କୁ ଯେଉଁ ସଚିବ ନେଇକି ଯାଇଥିଲେ ତାଙ୍କଠୁ କ୍ଷମା ଚାହୁଁଛୁ ଏବଂ ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି ସମସ୍ତଙ୍କଠୁ ଆମେ କ୍ଷମା ଚାହୁଁ। ଆମେମାନେ ଏହା ପ୍ଲାନିଂ କରିଛୁ ସାରା ଭାରତର, ସାରା ବିଶ୍ୱର ପ୍ରତି ଗାଁଠୁ ଆରମ୍ଭ କରି ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ୍ଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟଠୁ ଆରମ୍ଭ କରି ଚାରିଆଡ଼େ ପ୍ରଚାର ପ୍ରସାର ହେବ ବିକ୍ଷୋଭ ଆକାରରେ ଏବଂ ଜଗନ୍ନାଥ ପ୍ରେମୀକୁ ଆମେ ପ୍ରତିଷ୍ଠିତ କରିବୁ, ଜଗନ୍ନାଥ ବିରୋଧୀକୁ ଆମେ ମୁଖା ଖୋଲିବୁ।